ଆଜି ଆମେ ବନେଇବା ହୋଟେଲ ଷ୍ଟାଇଲ୍ ଦମ୍ ଆଲୁ। ଆଗକୁ ଆସୁଥିବା ଦଶହରା ଏପ୍ରିଲ ଦୀପାବଳିରେ ଫ୍ୟାମିଲି ଆଉ ଗେଷ୍ଟମାନଙ୍କ ପାଇଁ ଏହାକୁ ବନାନ୍ତୁ, ତାଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ସେୟାର କରିକି ଅନ୍ୟମାନଙ୍କୁ ବି ନିଶ୍ଚୟ ଶିଖାନ୍ତୁ। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ନିଶ୍ଚୟ କ୍ଲିକ୍ କରନ୍ତୁ। ଏଇ ଦମ୍ ଆଳୁ ପାଇଁ ମୁଁ ଏଠାରେ ଛୋଟ ଛୋଟ ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଛୋଟ ଆଳୁ ବଦଳରେ ଆପଣ ଚାହିଁଲେ ବଡ଼ ଆଳୁ ବି ନେଇପାରିବେ, କିନ୍ତୁ ଛୋଟ ଆଳୁରେ ଦମ୍ ଆଳୁର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏବେ ଏଇ ଛୋଟ ଆଳୁକୁ ପାଣି ଦେଇ ପ୍ରେସର୍ କୁକର୍ରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି ତାକୁ ସିଝେଇ ନେବା। ଆକୁ ଆପଣ ବେଶୀ ଓଭର୍ କୁକ୍ କରିବେନି। ଇଏ ଦେଖନ୍ତୁ, ଗୋଟେ ହୁଇସିଲ୍ ଦେଲା ପରେ ଆମର ଆଳୁ ଏବେ ସିଝିଗଲାଣି। ଏବେ ତା'ର ଆମେ ଚୋପାକୁ ପିଲ୍ କରିନେବା। ସବୁ ଆଳୁରୁ ଚୋପା ଛଡ଼େଇ ଦେଲା ପରେ ଏବେ ଏଇ ସିଝା ଆଳୁରେ ଗୋଟେ କଣ୍ଟା ଚାମଚ ୟା ଫିର୍ ଫୋକ୍ରେ ଏମିତି ଆମେ ଟିକିଏ କଣା କରିନେବା। କଣା କଲେ ଦମ୍ ଆଳୁ ବନିଲା ବେଳେ ମସଲା ଗୁଡ଼ିକୁ ଭିତରେ ଯାଇ ଆଳୁର ଟେଷ୍ଟ ବଢ଼ିବ। ଏବେ ସେଥିରେ ଅଳ୍ପ ଟିକିଏ ହଳଦୀ ପାଉଡ଼ର ଭଲ ଭାବରେ ଗୋଳେଇ ନେବା। ହଳଦୀ ପାଉଡ଼ର ଗୋଳେଇଲେ ଆଳୁ ଯେତେବେଳେ ଫ୍ରାଏ ହେବ ତା'ର ଗୋଟେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିବ। ପ୍ରଥମେ ଗୋଟେ କଡ଼େଇରେ ଆମେ ଟିକିଏ ତେଲ ଗରମ କରିବା, ଏଥିରେ ଟିକିଏ ଅଧିକା ତେଲ ଲାଗିବ। ଆପଣ ଚାହିଁଲେ ଆଳୁକୁ ଛାଣି ବି ପାରନ୍ତି। ଏବେ ଏଇ ଗରମ ତେଲରେ ହଳଦୀ ଲଗା ଆଳୁକୁ ପକାଇ ଏବେ ଆମେ ତାକୁ ଫ୍ରାଏ କରିବା। ଏଇ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଇଏ ଦେଖନ୍ତୁ, ଆଳୁ ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଲାଣି। ଏବେ ଆମର ଆଳୁ ଫ୍ରାଏ ହୋଇକି ରେଡ଼ି ହୋଇଗଲା, ତାକୁ ଗୋଟେ ପ୍ଲେଟ୍ରେ ଆମେ ଏବେ କାଢ଼ି ନେବା। ଏଇ ଦମ୍ ଆଳୁ ପାଇଁ ଆମକୁ ଗୋଟେ ସ୍ପେଶାଲ୍ ମସଲା ପାଉଡ଼ର ଦରକାର। ସେଥିପାଇଁ ଗୋଟେ ପ୍ୟାନ୍ରେ ପ୍ରଥମେ ଆମେ 2 ବଡ଼ ଚାମଚ ପାନ ମଧୁରି ପକାଇବା। ଦମ୍ ଆଳୁରେ ପାନ ମଧୁରି ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ସେଥିରେ ଏବେ 4ଟି ଗୁଜୁରାତି, 4ରୁ 5ଟି ଲବଙ୍ଗ, 1 ଇଞ୍ଚ ବଡ଼ ଡାଳଚିନି ଖଣ୍ଡ, 6ରୁ 7 ଗୋଟା ଗୋଲମରିଚ, ଆଉ ଗୋଟେ ଶୁଖିଲା ଲଙ୍କା ଦରକାର। ଏବେ ଏଇ ସବୁ ମସଲାକୁ ଆମେ ହାଲକା ଡ୍ରାଏ ରୋଷ୍ଟ କରିବା। ଆକୁ ଆପଣ ଟିକିଏ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନିଅନ୍ତୁ। ଇଏ ଏବେ ଫ୍ରାଏ ହୋଇଗଲାଣି, ଗ୍ୟାସ୍କୁ ଏବେ ବନ୍ଦ କରିବା। ଏଇ ମସଲାକୁ ଆମେ ଥଣ୍ଡା କଲା ପରେ ଏବେ ଗୋଟେ ବ୍ଲେଣ୍ଡର୍ରେ ଆମେ ପିସି ନେବା। ତାକୁ ଥଣ୍ଡା କଲା ପରେ ଗୋଟେ ବ୍ଲେଣ୍ଡର୍ରେ ଆପଣ ପିସି ନିଅନ୍ତୁ। ଇଏ ଦେଖନ୍ତୁ, ଏବେ ମସଲା ପାଉଡ଼ର ବନିକି ରେଡ଼ି ଅଛି। ୟାକୁ ଆପଣ ଦମ୍ ଆଳୁରେ ନିଶ୍ଚୟ ୟୁଜ୍ କରନ୍ତୁ, ତା ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଯିବ। ତା ସହିତ ମୁଁ ଏଠାରେ ମସଲାରେ 1 ବଡ଼ ଚାମଚ ଗୋଟା ଜିରା, 2 ବଡ଼ ଚାମଚ ଆମକୁ ଧନିଆ ପାଉଡ଼ର ଦରକାର, ସ୍ୱାଦ ହିସାବରେ ଲାଲ ମିର୍ଚ ପାଉଡ଼ର, 1 ବଡ଼ ଚାମଚ କସୁରୀ ମେଥି, 1/2 ଚାମଚ ହେଙ୍ଗୁ ପାଉଡ଼ର, 1/2 ଚାମଚ ଗରମ ମସଲା ପାଉଡ଼ର। ତା ସହିତ ଶୁଖିଲା ମସଲାରେ ଏଠାରେ ମୁଁ 1 ଶୁଖିଲା ଲଙ୍କା, ତା ସହିତ 2ଟା ତେଜପତ୍ର, 1/2 ଇଞ୍ଚ ଖଣ୍ଡ ଡାଳଚିନି, ଆଉ 4ରୁ 5ଟି ଆମକୁ କାଜୁ ଦରକାର। ତା ସହିତ ଦମ୍ ଆଳୁ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମକୁ ଦହି ଦରକାର। ଏଠାରେ ମୁଁ 5ରୁ 6 ବଡ଼ ଚାମଚ ୟା ଫିର୍ 1/2 କପ୍ ଗାଢ଼ା ଦହି ନେଇଛି। ଏହାକୁ ଆମର ଭଲ ଭାବରେ ଫେଣ୍ଟି ନେବା। ଏପଟେ ଗୋଟେ କଡ଼େଇରେ ପ୍ରଥମେ ଆମେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ପକାଇବା। ଏ ଦମ୍ ଆଳୁରେ ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ଅଳ୍ପ ଟିକିଏ ଜିରାକୁ ଫୁଟିବା ପାଇଁ ଦେବା, ତା ସହିତ 2ଟା ତେଜପତ୍ର। ଦମ୍ ଆଳୁରେ ଆପଣ ହେଙ୍ଗୁ ପାଉଡ଼ର ପକାନ୍ତୁ, ତା ଟେଷ୍ଟ ବଢ଼ିଆ ଲାଗିବ। ଏଠାରେ ମୁଁ 1/2 ଚାମଚ ହେଙ୍ଗୁ ପାଉଡ଼ର ନେଇଛି। ଏହାକୁ ଟିକିଏ ଫ୍ରାଏ କଲା ପରେ ଏବେ ସେଥିରେ 1/2 ଇଞ୍ଚ ଡାଳଚିନି ଖଣ୍ଡ ପକାଇବା। ତା ସହିତ ଏଠାରେ ମୁଁ 1 ବଡ଼ ଚାମଚ ଅଦା ପେଷ୍ଟ ନେଇଛି। ଏଇ ଅଦା ପେଷ୍ଟରେ ଆପଣ କଞ୍ଚା ଲଙ୍କା ବି ବାଟିପାରିବେ। ଏବେ ଏସବୁ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକିଏ ଫ୍ରାଏ କରିନେବା, ଯେମିତି ଅଦାର କଞ୍ଚା ସ୍ମେଲ୍ ପଳେଇବ। ଏବେ ସେଥିରେ 1 ବଡ଼ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇବା। ଦମ୍ ଆଳୁ ଟିକିଏ ଲାଲ ଦେଖାଯାଏ, ସେଥିପାଇଁ ଆପଣ ଲାଲ ମିର୍ଚ ପାଉଡ଼ର ୟୁଜ୍ କରନ୍ତୁ। 2 ବଡ଼ ଚାମଚ ଧନିଆ ପାଉଡ଼ର ପକାଇବା। ଏଇ ମସଲାଗୁଡ଼ିକୁ ଆମେ ହାଲକା ଟିକିଏ ଫ୍ରାଏ କରିନେବା। ହାଲକା ଫ୍ରାଏ କଲା ପରେ ପ୍ରଥମେ ଆମେ ଗ୍ୟାସ୍କୁ ବନ୍ଦ କରିବା। ଗ୍ୟାସ୍କୁ ବନ୍ଦ କଲା ପରେ ଏବେ ସେଥିରେ ଫେଣ୍ଟା ହୋଇଥିବା ଦହି ପକାଇବା। ଦହିକୁ ଆପଣ ଗ୍ୟାସ୍ ବନ୍ଦ କଲା ପରେ ୟା ଫିର୍ ଲୋ ଫ୍ଲେମ୍ କରିକି ପକାନ୍ତୁ, ନହେଲେ ଆପଣଙ୍କର ଦହି ଫାଟିଯିବ। ଆଉ ଦହି ମସଲାରେ ପକାଇଲା ପରେ ତାକୁ ସାଙ୍ଗେ ସାଙ୍ଗେ ମିଶାଇ ନିଅନ୍ତୁ। ଦହିକି ଭଲ ଭାବରେ ମିଶାଇଲା ପରେ ଏବେ ଆମେ ଗ୍ୟାସ୍କୁ ଅନ୍ କରିପାରିବା। ୟା ଫିର୍ ଯେଉଁ ଲୋ ଫ୍ଲେମ୍ରେ ରଖିଥିବେ ସେଥିରେ ଏବେ କାଜୁ ଗୁଣ୍ଡ ପକାଇବା। ଏଇ କାଜୁକୁ ଭଲ ଭାବରେ ଗୁଣ୍ଡ କଲା ପରେ ତାକୁ ପକାନ୍ତୁ। କାଜୁ ଗୁଣ୍ଡ ପକାଇଲେ ଗ୍ରେଭି ଟିକିଏ ଗାଢ଼ା ହେବ, ଆଉ ଆମେ ଏଥିରେ ବହୁତ ସାରା ଦହି ୟୁଜ୍ କରୁଛେ ତ ତା'ର ଟିକିଏ ସୁଇଟନେସ୍ ବି ଆସିବ। ଏବେ ସେଥିରେ 1 ବଡ଼ କପ୍ ପାଣି ଦେବା। ଏବେ ଏଇ ଗ୍ରେଭିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା।
ଗ୍ରେଭି ଭଲ ଭାବରେ ବଏଲ୍ ହେଲା ପରେ ଏବେ ସେଥିରେ ପ୍ରଥମରୁ ଯେଉଁ ଆମେ ମସଲା ପାଉଡର୍ ବନେଇଥିଲେ ସେଥିରୁ 2 ବଡ଼ ଚାମଚ ପକେଇବା। ଏଇ ମସଲା ପାଉଡରରୁ ହିଁ ଦମ୍ ଆଳୁର ଟେଷ୍ଟ ଆଉ ଫ୍ଲେଭର ଆସିବ। ଏବେ ସେଥିରେ ଫ୍ରାଏ କରିକି ରଖିଥିବା ଆମେ ଆଳୁ ପକେଇ ନେବା। ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ପକେଇବା, ତା ସହିତ 1/2 ଚାମଚ ହଳଦୀ ପାଉଡର ପକେଇବା। ଏବେ ସେଥିରେ 1 ବଡ଼ ଚାମଚ କସୁରୀ ମେଥିକୁ ହାତରେ ଭଲ ଭାବରେ ଗୁଣ୍ଡ କରିକି ପକେଇ ଦିଅନ୍ତୁ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଆଳୁକୁ କଭର୍ କରି 10-12 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେବା। 10-12 ମିନିଟ୍ ପରେ ଏବେ ଦେଖନ୍ତୁ ଗ୍ରେଭି କେତେ ଗାଢ଼ା ହେଇ ଆଳୁଗୁଡ଼ିକ ସଫ୍ଟ ହୋଇଗଲାଣି। ଦମ୍ ଆଳୁ ଆମର ପୂରାପୂରି ରେଡ଼ି ହୋଇଯାଇଛି। ଏହି ରେସିପିକୁ ଆପଣ ସେୟାର କରିକି ଅନ୍ୟମାନଙ୍କୁ ନିଶ୍ଚୟ ଶିଖାନ୍ତୁ ଆଉ ଆଗକୁ ଆସୁଥିବା ପୂଜା ପର୍ବରେ ଘରେ ବନାନ୍ତୁ। ଏବେ ଉପରୁ ଆମେ 1/2 ଚାମଚ ଗରମ ମସଲା ପାଉଡର୍ ପକେଇବା, ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ। ଏବେ ଆମର ଦମ୍ ଆଳୁ ବନିକି ପୂରାପୂରି ରେଡ଼ି ଅଛି। ଇଏ ପୁରା ହୋଟେଲ୍ ଷ୍ଟାଇଲ୍ ଭଳିଆ ଲାଗିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମର ଦମ୍ ଆଳୁକୁ ମୁଁ ଏଠାରେ ଅଳ୍ପ କିଛି ଜିରା ରାଇସ୍ ଆଉ ବୁନ୍ଦି ରାଇତା ସହିତ ସର୍ଭ କରିଛି। ଏ ବୁନ୍ଦି ରାଇତାର ରେସିପି ମୁଁ ଏଠାରେ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ସେୟାର କରିକି ଅନ୍ୟମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଦମ୍ ଆଳୁ ସହିତ ଜିରା ରାଇସ୍ ବହୁତ ବଢ଼ିଆ ଲାଗିବ। ଆଗକୁ ଆସୁଥିବା ପୂଜା ପର୍ବରେ ଆକୁ ଘରେ ବନେଇ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଏହି ରେସିପି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଲାଇକ୍ ଆଉ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।